ରୋହନ ତାରାର ଆପଣମାନଙ୍କୁ ନମନ। ଆଜି ଆପଣମାନଙ୍କୁ ଦୁର୍ଘଟଣାରୁ କିପରି ମୁକ୍ତି ପାଇବେ ସେ ବିଷୟରେ କହିବି। ଦେଖନ୍ତୁ, ଆଜିର ସମୟରେ ଘରୁ ବାହାରିଲେ ମଣିଷ ଫେରିବା ଏହି ସନ୍ଦେହ ଉପୁଜୁଛି। କେତେବେଳେ କ'ଣ ହେବ ତାର କଳ୍ପନା ବାହାରେ। ସେଥିରୁ ମୁକ୍ତି ପାଇବା ପାଇଁ ସରଳ ଉପାୟ କହୁଛି। କ'ଣ କରିବେ ନା, ଅମାବାସ୍ୟା ପରେ ପ୍ରଥମ ମଙ୍ଗଳବାର, ପ୍ରତିପଦା ଠାରୁ ପୂର୍ଣ୍ଣମୀ ଭିତରେ ଯେଉଁ ମଙ୍ଗଳବାର ପ୍ରଥମେ ପଡ଼ିବ, ସେହିଦିନ 400 ଗ୍ରାମ ଚାଉଳ ଓ କ୍ଷୀର ମିଶାଇ ବହି ଯାଉଥିବା ପାଣିରେ ବା ଝରଣାରେ ଭସାଇବେ। ଏହିପରି 7ଟି ମଙ୍ଗଳବାର କରିବେ। ମୋ ମତରେ ଦୁର୍ଘଟଣା ମୁକ୍ତି ହେବା ପାଇଁ ସର୍ବଶ୍ରେଷ୍ଠ ଉପାୟ ହେଉଛି ରାମରକ୍ଷା କବଚ। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି କିମ୍ବା ଗାଡ଼ିରେ ବସିବା ସମୟରେ ରାମରକ୍ଷା କବଚ ଏକଥର ପାଠ କରିବେ। भगवान की स्तुति कुछ महाराज जी ने बताई। तो पति को और भगवान को मिलाते मिलाते देखा कि पति जी और भगवान मिल गए। मेरा पति भगवान में लीन हो गया, भगवान ही रह गया, मैं भी लीन हो जाऊंगी। लो, पति का चिंतन होता था, उस चिंतन को मोड़ दिया और भगवान रह गए।